ନମସ୍କାର, ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ସାରା ରାଜ୍ୟରେ ପାଳିତ ହେଲା 68ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ, 16 ଜଣଙ୍କୁ ମିଳିଲା ସାହସିକତା ପଦକ। ପେଣ୍ଠପାଳରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମାମଲା, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କଟକ ଏସ୍ସିବିରେ ଡାକ୍ତରୀ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ମୃତ୍ୟୁ ଘଟଣା, ମୃତଦେହ ରଖି ବିଭିନ୍ନ ସଂଗଠନର କ୍ଷତିପୂରଣ ଦାବି। ଏଥର ସମ୍ପୂର୍ଣ୍ଣ ଖବର। ରାଜଧାନୀ ଭୁବନେଶ୍ୱରରେ 68ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ଡକ୍ଟର ଏସ୍ସି ଜମିର ଜାତୀୟ ପତାକା ଉତ୍ତୋଳନ କରି ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ଥର ମୋଟ 78ଟି ଦଳ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଦଳ, ରେଡ୍କ୍ରସ୍, ଏନ୍ସିସି ଦଳ ସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେଶ ଗଠନରେ ଅବଦାନ ସମ୍ବନ୍ଧରେ କହିବା ସହ ଦେଶ ଗଠନରେ ଗୋପବନ୍ଧୁ, ଗାନ୍ଧୀ, ନେହେରୁ, ବୀର ସୁରେନ୍ଦ୍ର ସାଏ, ନେତାଜୀ ଇତ୍ୟାଦି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକାକୁ ସ୍ମରଣ କରିଥିଲେ। ସେହିପରି ସମସ୍ତ ଜିଲ୍ଲା ସଦର ମହକୁମା, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ 68ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପୁରୀରେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ, ବାଲେଶ୍ୱର ପୋଲିସ ପଡ଼ିଆରେ ମନ୍ତ୍ରୀ ଉଷା ଦେବୀ, ଭଦ୍ରକ ସଦର ମହକୁମାରେ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ କୁମାର ସାହୁ, ବାରିପଦାରେ ଖଣି ମନ୍ତ୍ରୀ ପ୍ରଫୁଲ୍ ମଲ୍ଲିକ, କେନ୍ଦୁଝରରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଡକ୍ଟର ଏସ୍ସି ଜମିର ବିଭିନ୍ନ ପୋଲିସ ଅଧିକାରୀଙ୍କୁ ପଦକ ପ୍ରଦାନ କରିଛନ୍ତି। 2 ଜଣ ଆଇପିଏସ୍ଙ୍କ ସହ ମୋଟ 16 ଜଣଙ୍କୁ ସାହସିକତା ପଦକ ପ୍ରଦାନ କରାଯାଇଛି। କଳାହାଣ୍ଡି ଏସ୍ପି ବ୍ରିଜେଶ ରାୟ ଏବଂ ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର ସାହସିକତା ପଦକ ପାଇଛନ୍ତି। ବିଶିଷ୍ଟ ସେବା ପାଇଁ ରେଳବାଇ ଅଧିକାରୀ ବିନୟ ତୋଷ ମିଶ୍ର ଏବଂ କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ପ୍ରସନ୍ନ ଦାସଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି। ସେହିପରି କାର୍ଯ୍ୟରେ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ଅଧିକାରୀଙ୍କୁ ପୋଲିସ ପଦକ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମାମଲାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପଟାମୁଣ୍ଡାଇ ବିଡିଓଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଇ ତାଙ୍କୁ ଗିରଫ କରାଯାଉ ବୋଲି ସେ କହିଛନ୍ତି। ଏହା ସହିତ ବିଧାୟକ କିଶୋର ତରାଇଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ମାମଲା କରିବା ସହ ବିଧାୟକଙ୍କ ଗିରଫ ଦାବି କରିଛନ୍ତି। ଅନ୍ୟପକ୍ଷରେ ବିଧାୟକ କହିଛନ୍ତି ଯେ ଫଳାଫଳ ଘୋଷଣା ହେଲା ପରେ ତାଙ୍କ ପତ୍ନୀ ଇସ୍ତଫା ଦେବେ ବୋଲି ସେ କହିଛନ୍ତି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ସେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ବିବାଦ ବଢ଼ିଥିବାରୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇ ଆଉଥରେ ତାଙ୍କ ପତ୍ନୀ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି, କିନ୍ତୁ ବିରୋଧୀ ଆଣିଥିବା ଅଭିଯୋଗକୁ ବିରୋଧୀ ପ୍ରମାଣିତ କରୁ ବୋଲି ସେ କହିଛନ୍ତି। ରାଉରକେଲାର ଇସ୍ପାତ କାରଖାନାରେ ଠିକା ଶ୍ରମିକର ମୃତ୍ୟୁ ପରେ ଶ୍ରମିକର ମୃତଦେହକୁ ମର୍ଗ ହାଉସ୍ରେ ରଖି ବିଭିନ୍ନ ଶ୍ରମିକ ସଂଗଠନ କ୍ଷତିପୂରଣ ଦାବି କରିଛନ୍ତି। ପରିବାରର ଜଣେ ସଦସ୍ୟଙ୍କୁ ଆର୍ଏସ୍ପିରେ ଚାକିରି ଓ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସଂଗଠନ। ସୂଚନାଯୋଗ୍ୟ, ଗତକାଲି ରାଉରକେଲା ଇସ୍ପାତ କାରଖାନା ବ୍ଲାଷ୍ଟ ଫର୍ନେସ୍ରୁ ବିଷାକ୍ତ ଗ୍ୟାସ୍ ବାହାରିବା ଫଳରେ ସେଠାରେ କାର୍ଯ୍ୟରତ ଥିବା 6 ଜଣ ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକର ତେନ୍ତୁଳି ପଡ଼ିଆରେ ଡକାୟତ ହୋଇଥିବା ସୂଚନା ମିଳିଛି। ଡକାୟତମାନେ ଲୁଟ୍ କରିବା ସହ ଘର ଲୋକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣରେ 2 ଜଣ ଗୁରୁତର ହୋଇପଡ଼ିଛନ୍ତି। ଗତକାଲି ରାତିରେ ତେନ୍ତୁଳି ପଡ଼ିଆରେ ପ୍ରାୟ 6 ଜଣ ଡକାୟତ 3 ଜଣଙ୍କ ଘରେ ପଶି ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ସାରା ରାଜ୍ୟରେ ପାଳିତ ହେଲା 68ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ, 16 ଜଣଙ୍କୁ ମିଳିଲା ସାହସିକତା ପଦକ। ପେଣ୍ଠପାଳରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ମାମଲା, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପିସିସି ସଭାପତି। କଟକ ଏସ୍ସିବିରେ ଡାକ୍ତରୀ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ଇସ୍ପାତ କାରଖାନାରେ ଶ୍ରମିକ ମୃତ୍ୟୁ ଘଟଣା, ମୃତଦେହ ରଖି ବିଭିନ୍ନ ସଂଗଠନର କ୍ଷତିପୂରଣ ଦାବି। ଶେଷ ହେଲା ସନ୍ଧ୍ୟା ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍
www.radioodisha.com। नमस्कार।